ନାଇଁ ଏଠି ଗୋଟେ ଶିବଶକ୍ତି କ୍ରସର ଅଛି, ତାର ଗୋଟେ ଆକ୍ସିଡେଣ୍ଟାଲ ଇନ୍ସିଡେଣ୍ଟ ହେଇଛି ମନେକର, ତା କ୍ରସର ହେଲା ପରେ ଜଣେ ଲୋକ ଅଲରେଡ଼ି ସିଫ୍ଟ ହେଇକି ଅଲରେଡ଼ି ଏସିବି ସିଫ୍ଟ ହେଇଛି, ତାର ହାତଟା ବି ଉପରେ ଇଞ୍ଜୁରୀ ଅଛି, ଆଉ ଜଣେଙ୍କୁ ସିଫ୍ଟ କଲେ ମାନେ ଆଉ ଜଣଙ୍କୁ ନେଲା ଭିତରେ ତ ଗାଁ ଲୋକ ବି ଉତ୍ତ୍ୟକ୍ତ ହେଇକି ସେ ତାଙ୍କୁ ଅଟକାଇଛନ୍ତି ସେ ଯେଉଁ ଡେଡ଼ବଡ଼ିଟାକୁ। ତ ବର୍ତ୍ତମାନ ଆମେ ସେ ପାର୍ଟରେ ଇନକ୍ୱାରି କରୁଛୁ, ତାଙ୍କ ଘର ଲୋକଙ୍କୁ ବି ଖବର ଦିଆଯାଇଛି, ସେମାନେ ବି ଆସିକି ପହଞ୍ଚୁଛନ୍ତି। ତ ଯାହା ବି ପ୍ରୋସିଜର ଅଛି ଲିଗାଲ ପ୍ରୋସିଜର, ସେମାନେ ଆସିଲା ପରେ ତାଙ୍କର ରିପୋର୍ଟ ପ୍ଲସ୍ ଗାଁ ଲୋକ ବି କିଛି ଇନଫର୍ମେସନ ଦେଇଛନ୍ତି, ତାଙ୍କ ରିପୋର୍ଟ ସବୁ ଜିନିଷ କନସିଡର। ମୃତକ ୱେଷ୍ଟ ବେଙ୍ଗଲ ଲୋକଟି ଲେବର କାମ କରୁଛି, ତାର ଆଉ ଡିଟେଲ୍ସ ଆମକୁ ଆସିନି ବର୍ତ୍ତମାନ ସୁଦ୍ଧା, ଆହୁରି ଆସିଲା ପରେ ଆମେ କହିବୁ। ଆ କ୍ରସର ଫିଟନେସ୍ଟା ଦେଖାଯିବ, କ୍ରସର ଲିଗାଲ ଅଛି ନା ନାହିଁ, ତହସିଲଦାର ଆସିକି ପହଞ୍ଚୁଛନ୍ତି, ସେ ଭେରିଫାଏ କରିବେ, ଆଉ ତାକୁ ଆଉଥରେ ବି ଫିଟନେସ୍ ଆମେ ଚେକ୍ କରିବୁ, ଯେମିତି ଫର୍ଦର ଏ ଭିଡ଼ିଓ ରିଓକରେନ୍ସ ନ ହେବ।